ନାମ କୃଷ୍ଣଚନ୍ଦ୍ର ସାହୁ, ବୟସ 69 ବର୍ଷ, ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ପିରିପୁର ପଞ୍ଚାୟତ କୁମ୍ଭାର ସାହିରେ। ପରିବାର ନିଶା ନିଜର ବୃତ୍ତିକୁ ବଞ୍ଚାଇ ବିଭିନ୍ନ ମାଟିପାତ୍ର ଗଢ଼ିବା, ସେଥିପାଇଁ ତ ତାଙ୍କର ମାଟି ମା ସହ ସମ୍ପର୍କ ପ୍ରାୟ 3 ପୁରୁଷର। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ଓଡ଼ିଶା ମାଟିର ପାତ୍ର ସହ ଯୋଡ଼ି ହୋଇ ରହିଥିବା ପରମ୍ପରା ଓ ନିଜ ପୂର୍ବପୁରୁଷମାନଙ୍କର ବୃତ୍ତିକୁ ବଞ୍ଚାଇ ରଖିବା। ଆମ ପରମ୍ପରା ଆମ ହିନ୍ଦୁ ଧର୍ମ ଶାସ୍ତ୍ରୀୟ ଠାରୁ ଆରମ୍ଭ କରି ବର୍ଷକ 12 ମାସ ବିଭିନ୍ନ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସମୟରେ ପୂଜା ସାମଗ୍ରୀ ଭିତରେ ମାଟିର କଳସ, ମାଟି ଦୀପ, ମାଟି ହାଣ୍ଡି ଭଳି ବିଭିନ୍ନ ମାଟିପାତ୍ର ସାମଗ୍ରୀ ବ୍ୟବହାର ହେଉଥିବା ବେଳେ ଆଉ ଏସବୁ ମାଟିପାତ୍ର ତିଆରି କରିଥାନ୍ତି କୁମ୍ଭାର ପରିବାର। ତେବେ ମାଟିପାତ୍ରର ସାମଗ୍ରୀର ବଜାରରେ ଚାହିଦା ନଥିବାରୁ କିଛି କୁମ୍ଭାର ପରିବାର ଏହି ବୃତ୍ତି ଛାଡ଼ୁଥିବା ବେଳେ କିନ୍ତୁ କୃଷ୍ଣଚନ୍ଦ୍ର ସାହୁ ପରିବାର ଏହାକୁ ଆଜି ବି ବଞ୍ଚାଇ ରଖିଛନ୍ତି। ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଏଇଟା 4 ପୁରୁଷ ହେଲାଣି ଏଇ କାମ ଆମର ଜାରି ରହିଛି। ସେଥିପାଇଁ ବାପା ଏବେ ତିଆରି କରୁଛନ୍ତି, ତାଙ୍କ କତିରୁ ଆମେ ବି ଶିଖିକି ଏଇ କାମ ତିଆରି କରୁଛୁ। ଏ କାମ ତିଆରି କରିବାରେ ଆମର ବହୁତ ଖୁସି, କାହିଁକିନା ଆମେ ଜଣେ ଜଣେ କୁମ୍ଭକାର କଳାକାରର ମାନେ ଦେଶ ବିଦେଶରେ ନାଁ କଳାକାରମାନଙ୍କର, ଆମେ ବି ସେଇଭଳିଆ କୁମ୍ଭକାର। ଆମର ସବୁଆଡ଼େ ଆମର କହିଲେ ବୃତ୍ତି ମାନେ ସବୁଆଡ଼େ ଆମର ନାଁ ଅଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ ଆମେ ଠାକୁରଙ୍କୁ ଡାକୁଛୁ, ବାପା ଆମର ଶିଖିଥିଲେ ତାଙ୍କ ଯେ ବାପାଙ୍କ କତିରୁ, ତାଙ୍କ କତିରୁ ଆମେ ଶିଖିକି ଆମେ କଳା ସଂସ୍କୃତି ବଞ୍ଚାଇ ରଖୁଛୁ, ଏଇଟାକୁ ଆମମାନେ ଗର୍ବର କଥା। ଆଉ ଦିନ 2ଟା ପରେ ଆଲୋକର ପର୍ବ ଦୀପାବଳି ଥିବାରୁ ଏବେ ବିଭିନ୍ନ ରକମର ଦୀପ ପ୍ରସ୍ତୁତି ସରି ବିକ୍ରି ଆରମ୍ଭ ହୋଇଯାଇଛି। କୃଷ୍ଣଚନ୍ଦ୍ର ସାହୁଙ୍କ ଏ ହେଉଛି 14 ପ୍ରାଣୀ କୁଟୁମ୍ବର ପରିବାର। ବିଭିନ୍ନ ମାଟିପାତ୍ର ସାମଗ୍ରୀ ତିଆରି କରି ଭଦ୍ରକ ଓ ପଡ଼ୋଶୀ ଜିଲ୍ଲା ଯାଜପୁର ସହ ଆଖପାଖ ଅଞ୍ଚଳରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି କୃଷ୍ଣଚନ୍ଦ୍ର ଓ ତାଙ୍କର ପୁଅମାନେ। ସେପଟେ ଆଗକୁ ମଧ୍ୟ ଏହି ବୃତ୍ତି ବଞ୍ଚାଇ ରଖିବେ ବୋଲି ତାଙ୍କ ପୁଅମାନେ କହିଛନ୍ତି। ଏଥିସହିତ ନିଜର କୌଳିକ ବୃତ୍ତି ବଞ୍ଚାଇ ରଖିଥିବାରୁ କୃଷ୍ଣଚନ୍ଦ୍ର ନିଜ ଗାଁରେ ଏକ ଭଲ ପରିଚୟ ସୃଷ୍ଟି କରିପାରିଛନ୍ତି। ଭଣ୍ଡାରୀ ପକ୍ଷରୁ ବିଶ୍ୱମ୍ବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।